ଓଁ ସାଇରାମ, ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଢ଼ି। ତ ଆଜି ମୁଢ଼ିର ଡିଟେଲ୍ସ ଆମେ ବେନିଫିଟ୍ ସମ୍ପର୍କରେ ଜାଣିବା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫୁଲ୍ ଫାଇଦା ଉଠାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ମୁଢ଼ି ବିଭିନ୍ନ ନାମରେ ପରିଚିତ ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ଏରିଆରେ। ତ ମୁଢ଼ି ତ ଏଇଟା ବେଶୀ ଝାଲମୁଢ଼ି ନାମରେ ଫେମସ୍। ତ ସମସ୍ତେ ଝାଲମୁଢ଼ି ନାମରେ ଆକୁ ଜାଣିଛନ୍ତି। ଏନାଦର ନେମ୍ ହେଉଛି ପଫ୍ଡ ରାଇସ୍, ଭେଲପୁରୀ। ତ ଜାଣିଲେ ବିଭିନ୍ନ ପ୍ରକାର ନାଁ। ତ ଏଇଟା ହେଉଛି, କୁହନ୍ତି ଆକୁ ଟାଇମ୍ ପାସ୍ ସ୍ନାକ୍ସ ଅଟେ। ତ ଯେତେବେଳେ time pass time, evening time, ତା ସହିତ ମର୍ଣ୍ଣିଂ ଟାଇମ୍ରେ ତ ଝାଲମୁଢ଼ି ଟିକେ ହେଇଯାଉ, ତ ସମସ୍ତେ ସାଙ୍ଗମାନଙ୍କ ମେଳରେ ଆମେ ଖାଇଥାଉ। ତା ସହିତ ଆପଣ ଦେଖିବେ, ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ଝାଲମୁଢ଼ି ନାଁରେ ଚାରିଆଡ଼େ କମ୍ପନ ହୋଇଥାଏ। ତ ଆଜି ଆମେ ଜାଣିବା ସେଇ ମୁଢ଼ିର ବେନିଫିଟ୍ ସମ୍ପର୍କରେ କ'ଣ। ତ ଆଗରୁ ମୁଁ ଗୋଟେ କଥା କହିବି। ଆପଣ ଦେଖିଥିବେ, ଗାଁ ଗହଳିରେ ଯେଉଁମାନେ ବୃଦ୍ଧା ଅଛନ୍ତି, ସେମାନେ ସକାଳ ହେଲା ମାତ୍ରେ ଚା ସାଙ୍ଗରେ ମୁଢ଼ି ଖାଆନ୍ତି ଏବଂ ଇଭିନିଂ ଟାଇମ୍ରେ ଚା ସହିତ ମୁଢ଼ି ବି ବ୍ୟବହାର କରିଥାନ୍ତି। ସେମାନେ ଜାଣିନଥାନ୍ତି ମୁଢ଼ିର ବେନିଫିସିଆଲ୍ କ'ଣ, ବଟ୍ ସେମାନେ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କୁ ଆପଣ ନୋଟିସ୍ କରିବେ, ସେମାନେ ବହୁତ ହେଲ୍ଦି ଥାନ୍ତି। ତାଙ୍କ ବୟସ ଯେତେ ବଢ଼ିଲେ ମଧ୍ୟ ସେ ସୁସ୍ଥ ଥାନ୍ତି। ବଟ୍ ଏବେକା ଟାଇମ୍ରେ ଆମେ ଅତି କମ୍ ଏଜ୍ରେ, ୟଙ୍ଗ ଏଜ୍ରେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛୁ। କେବଳ ଜାଣନ୍ତୁ କେତେ ନ୍ୟୁଟ୍ରିଏଣ୍ଟ ଏଇ ମୁଢ଼ିରେ ରହିଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ଅଛନ୍ତି। ଆସନ୍ତୁ, ଆମେ ଜାଣିବା ଗୋଟି ଗୋଟି କରି ଏହାର ବେନିଫିଟ୍ ସମ୍ପର୍କରେ। ତ ମୁଢ଼ିରେ ଭରପୁର ମାତ୍ରାରେ ଫାଇବର ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ତା ସହିତ potassium, calcium, iron, vitamin B, vitamin D, minerals ଭରପୁର ମାତ୍ରାରେ ରହିଛି। ତ ଏହାର ବେନିଫିଟ୍ ଫାଷ୍ଟ ଆସନ୍ତୁ ଜାଣିବା। ଏହା କନଷ୍ଟିପେସନ୍ ସମସ୍ୟାରୁ ମୁକ୍ତ କରିବାରେ ପୁରାପୁରି ସାହାଯ୍ୟ କରିଥାଏ, କାରଣ ଏଥିରେ ହେଭି ଆମାଉଣ୍ଟର ଫାଇବର ରହିଛି। ତ ବାଉଲ୍ ମୁଭମେଣ୍ଟ ଠିକ୍ ଭାବରେ ହୋଇଥାଏ ଏବଂ ବଡି ମେଟାବଲିଜିମ୍କୁ ଠିକ୍ ରଖିଥାଏ। ଫଳରେ କନଷ୍ଟିପେସନ୍ ଯେଉଁ ଆପଣ କ୍ରୋନିକ୍ କନଷ୍ଟିପେସନ୍ ସମସ୍ୟା ଯଦି ରହୁଛି, ଆପଣ ଯଦି ମୁଢ଼ିର ବ୍ୟବହାର କରିବେ, ତେବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ତା ସହିତ ଆପଣ ଡାଇଜେସନ୍ ସିଷ୍ଟମକୁ ସୁସ୍ଥ ରଖେ। ତ ଆପଣ ଯଦି ଏସିଡ଼ିଟି, ଗ୍ୟାସ୍, ଇନଡାଇଜେସନ୍ ସମସ୍ୟା ଯଦି ରହୁଛି, ଯଦି ଆପଣ ମୁଢ଼ିର ବ୍ୟବହାର କରୁଛନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି, ମୁଢ଼ିରେ ହାଇ ଆମାଉଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍ ରହିଛି, ଯାହାକି ଏନର୍ଜି ବୁଷ୍ଟର ଭାବରେ ପରିଚିତ ଅଟେ। ଆପଣଙ୍କୁ ଏନର୍ଜି ଇମ୍ପ୍ରୁଭ୍ କରିବାରେ ପୁରାପୁରି ସାହାଯ୍ୟ କରିବ। ତ ଆପଣ ଯଦି ମୁଢ଼ି ଖାଉଛନ୍ତି, ଆପଣଙ୍କୁ ଫୁଲ୍ ଶକ୍ତି ମିଳିବ, କାମ କରିବାକୁ ଆପଣ ଏନର୍ଜି ପାଇପାରିବେ। ନେକ୍ସଟ ହେଉଛି, ଏଥିରେ rich source of vitamin D ରହିଛି, କ୍ୟାଲସିୟମ୍ ରହିଛି, ତା ସହିତ ଆଇରନ୍ ରହିଛି, ଯାହାକି ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ପୁରାପୁରି ସାହାଯ୍ୟ କରିବ। ତା ସହିତ ଆପଣ ଦାନ୍ତକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତ ଏନାଦର ବେନିଫିଟ୍ ହେଉଛି, ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ତ ଆପଣଙ୍କ ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିବାରେ ସାହାଯ୍ୟ କରିବ। ତ ଯଦି ଆପଣଙ୍କ ରକ୍ତଚାପ ସମସ୍ୟା ରହୁଛି, ତେବେ ଆପଣ ମୁଢ଼ିର ବ୍ୟବହାର କରିପାରିବେ। ଡାଏଟ୍ରେ ମୁଢ଼ିର ବ୍ୟବହାର ଯଦି କରୁଛନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି, ଏଥିରେ ନ୍ୟୁରୋ ଟ୍ରାନ୍ସମିଟର ନ୍ୟୁଟ୍ରେଣ୍ଟ ରହିଛି, ଯାହାକି ଆପଣଙ୍କ ବ୍ରେନ୍କୁ ଇମ୍ପ୍ରୁଭମେଣ୍ଟ କରିବ, ଡେଭଲପମେଣ୍ଟ କରିବ, ଆପଣଙ୍କ ଦିମାଗକୁ ତେଜ କରିବାରେ ପୁରାପୁରି ହେଲ୍ପଫୁଲ୍ ଅଟେ। ତ ଯଦି ଆପଣ ମୁଢ଼ି ଖାଇବେ, ତେବେ ଆପଣଙ୍କ ଦିମାଗ ତେଜ ରହିବ, ବ୍ରେନ୍ ଆକ୍ଟିଭ୍ ରହିବ। ନେକ୍ସଟ ହେଉଛି, ଏଥିରେ ଭିଟାମିନ୍ ବି ରହିଛି ଏବଂ ତା ସହିତ ମିନେରାଲ୍ ରହିଛି, ଯାହାକି ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ପୁରାପୁରି ସାହାଯ୍ୟ କରିବ। ତ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବ, ଇମ୍ୟୁନିଟି ସିଷ୍ଟମ୍ ଡେଭଲପମେଣ୍ଟ ହେବ। ତା ଦ୍ୱାରା ଆପଣଙ୍କୁ ଯେଉଁ ରୋଗ ଆଟାକ୍ କରୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି, ଏଥିରେ ଲୋ କ୍ୟାଲୋରି ରହିଛି। ଏଥିରେ ବହୁତ କମ୍ ମାତ୍ରାରେ କ୍ୟାଲୋରି ରହିଛି, ଯାହାକି ୱେଟ୍ ଲସ୍ କରିବାରେ ପୁରାପୁରି ସାହାଯ୍ୟ କରିବ। ଯେଉଁମାନଙ୍କର ମେଦବୃଦ୍ଧି ରହୁଛି, ଓଜନ ବଢ଼ିଯାଉଛି ଏବଂ ବାର ବାର ଭୋକ ରହୁଛି ଏବଂ ସେମାନେ ଖାଇବାରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯଦି ସେମାନେ ମୁଢ଼ିର ବ୍ୟବହାର କରିବେ, ଭୋକ ବେଶୀ ହେବନି। ତ କମ୍ ଖାଇଲେ ବି ଆପଣ ଠିକ୍ ଭାବରେ କଣ୍ଟ୍ରୋଲ ରଖିପାରିବେ, ଭୋକ ହେବନି। ତ ଆପଣ ଯଦି ମୁଢ଼ିର ବ୍ୟବହାର କରୁଛନ୍ତି, ଆପଣଙ୍କର ଅତି ଅଳ୍ପ ଦିନରେ ଓଜନ ହ୍ରାସ ହେବ। ତା ସହିତ ଏଥିରେ ଫାଇବର ମଧ୍ୟ ରହିଛି, ଯାହାକି ଆପଣଙ୍କୁ ସୁସ୍ଥ ରଖିବାରେ ପୁରାପୁରି ସାହାଯ୍ୟ କରିବ। ଇଏ ମଧ୍ୟ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଯଦି ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ରହୁଛି, ଯଦି ଆପଣ ମୁଢ଼ିର ବ୍ୟବହାର କରୁଛନ୍ତି, ତେବେ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ବହୁତ ଲୋକଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ରହୁଛି, କାରଣ ଏଥିରେ କ୍ୟାଲସିୟମ୍ ରହିଛି, ଯାହାକି ସେସବୁ ସମସ୍ୟାରୁ ଆପଣଙ୍କୁ ଅଟୋମେଟିକ୍ ମୁକ୍ତି କରିବ, ଆପଣଙ୍କ ବୋନ୍କୁ ସୁସ୍ଥ ରଖିବ। ତ ଆପଣ ଅଟୋମେଟିକ୍ ଠିକ୍ ଭାବରେ କାର୍ଯ୍ୟ କରିପାରିବେ ଏବଂ ଜଏଣ୍ଟ ପେନ୍ ଭଳି ପ୍ରୋବ୍ଲେମରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ତ ଜାଣିଲେ ମୁଢ଼ିର କେତେ ବେନିଫିଟ୍। ତ ଆପଣ ମୁଢ଼ିର ବିଭିନ୍ନ ପ୍ରକାର ରେସିପି ବନେଇକି ବି ମଧ୍ୟ ଖାଇପାରିବେ, ଯେପରି ଝାଲମୁଢ଼ି। ତ ବିଭିନ୍ନ ପ୍ରକାର ରେସିପି ବନେଇ ଆପଣ ଯଦି ଖାଉଛନ୍ତି, ଆପଣ ଡାଏଟ୍ରେ ୟୁଜ୍ କରୁଛନ୍ତି, ଆଡ଼୍ କରୁଛନ୍ତି, ତେବେ ଆପଣ ଠିକ୍ ଭାବରେ ନ୍ୟୁଟ୍ରିଏଣ୍ଟ ପାଇପାରିବେ ଏବଂ ରୋଗରୁ ମୁକ୍ତି ପାଇପାରିବେ। ଜାଣିଲେ ମୁଢ଼ିର ବେନିଫିଟ୍ ସମ୍ପର୍କରେ। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.